ଓଡ଼ିଶା ଖବରକୁ ଆପଣଙ୍କୁ ଦେଖନ୍ତୁ ବାଲୁଖଣ୍ଡ ଭାଙ୍ଗିଥିବା ଗଛ ସଫାରେ ଖର୍ଚ୍ଚ ଲକ୍ଷ ଦୁଇ ବର୍ଷ ତଳେ ପ୍ରଳଙ୍କରୀ ବାତ୍ୟା ଫନି ପ୍ରହାରେ ହରିଣ ଅଭୟାରଣ୍ୟ ବାଲୁଖଣ୍ଡ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଏହା କେବଳ ବାଲୁଖଣ୍ଡର ସବୁଜିମାକୁ ନଷ୍ଟଭ୍ରଷ୍ଟ କରିଦେଇ ନଥିଲା অনেক হরিণ বারহা ওধ কোকেসিয়ালি ভড়ি বন্য জন্তুকক প্রাণ নেথিলা লক্ষ লক্ষ গছ মাটিরে ৰুটি এ ভিতৰে প্ৰলং কৰি বাত্যা ফনিক তিনী বছৰ পৰিবাকক বসি থিবাবেলে বালুকন্ধৰ কোনসি ভাগ্য পৰিৱৰ্তন হৈনি পূৰ্বভলৈ লক্ষ লক্ষ ভগগা গছ বালুকন্ধ জঙ্গল ভিতরে পঢ়ি ৰৈ থিবাবেলে বন্য জন্তুকক পই এহা ঘাতক সজিসি କିନ୍ତୁ ଓଡ଼ିଶା ବନନିଗମ ବାଲୁଖଣ୍ଡରୁ ଭଙ୍ଗା ଗଛ କଟା ନାଁରେ ପ୍ରାୟ ଛଅ କୋଟି ପଚିଶ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ନେଇସାରିଛି ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବାଲୁଖଣ୍ଡ ନାଁରେ ଏଭଳି ହରିଲୁଟ୍କୁ ସହଜରେ ହଜମ କରିପାରୁନାହାନ୍ତି ଜଙ୍ଗଲପ୍ରେମୀ ବଙ୍ଗୋପସାଗର କୂଳରେ ସତାଅଶୀ ବର୍ଗ କିଲୋମିଟର ବ୍ୟାପ୍ତ ପୁରୀ କୋଶାର୍କ ବାଲୁଖଣ୍ଡ ଅଭୟାରଣ୍ୟ କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ ପୂର୍ବ ଏସିଆର ଏକ ବିରଳ ଅଭୟାରଣ୍ୟ ପ୍ରତିବର୍ଷ ଏହାର ବିରଳ ଦୂଶ୍ୟକୁ ଉପଭୋଗ ପାଇଁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି କିନ୍ତୁ ଫନି ପ୍ରହାର ପରେ ଏହି ଅଭୟାରଣ୍ୟ ପୂର୍ବ ଗାରିମା ହରାଇବାକୁ ବସିଲାଣି ପ୍ରଳୟଙ୍କରୀ ବାତ୍ୟା ପରେ ରାଜ୍ୟ ସରକାର ବି ବାଲୁଖଣ୍ଡର ଅବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅନୁଧ୍ୟାନ କରି ଫେରିବା ପରେ ବାଲୁ ଖଣ୍ଡର ପୁନରୁଦ୍ଧାର ପ୍ରସଙ୍ଗ ଉଠାଇଥିଲେ ଜଙ୍ଗଲ ମନ୍ତ୍ରୀ ବି ବାଲୁଖରୁ ତତ୍କାଳ ଭଙ୍ଗାଗଛ କାଟି ବାହାର କରାଯିବା ସହ ସବୁଜିମା ଫେରାଇ ଆଣିବାକୁ ବନୀକରଣ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଘୋଷଣା କରିଥିଲେ ସେ ସମୟରେ ବାଲୁଖଣ୍ଡ ଅଭୟାରଣ୍ୟରୁ ବିଭିନ୍ନ ପ୍ରଜାତିର ପ୍ରାୟ ବାଇଶ ଲକ୍ଷ ଗଛ ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଇଥିଲା ଏଣୁ ଏହାର ଦୁଇଗୁଣା ଗଛ ଲଗାଇବାକୁ ଘୋଷଣା କରିଥିଲେ ସରକାର এ দুই বর্ষ বি বালুখণ্ডর চিত্র গছ এনে তেনে এণে তেণে বিছাড় সূচনা অধিকার বড় তথ্য মুক্ত বালুখণ্ড অভয়ারণ্য ভঙ্গাগছ সবু কাটার ওশা বন নিগম ছোটি পক্ষ কোটি হাজার ছশ চবন নিগম ভুবনেশর কটিং ডিভিজন এই টাকা দিয়েছে আও এই টঙ্কা ভুবনেশ্বর কটিং ডিভিজন ডিভিজনাল ম্যানেজর রুদ্রমণি সাউঙ্ কাজকাল প্রদান করা অন্য কে ন সূচনা অধিকার বলে ও বন নিগম এই তথ্য বালুখণ্ড অভয়ারণ্য না হরিটক এই সূচনা অধিকার তথ্য ধরা পকাই বিধিবদ্ধ তদন্ত দৃঢ় কার্যানুষ্ঠান দাবি করেছেন অঞ্চলবাসী